ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଜାଣିପାରୁଥିବେ, କାଲି ତ ରାକ୍ଷୀ ଅଛି। ମୁଁ ସେଇପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଟାରେ ଏକ ମିଠାର ରେସିପି। ଆପଣ ଦେଖିପାରୁଥିବେ, ମୁଁ ଛୋଟ କପ୍ରେ 2 କପ୍ ଅଟା ନେଇଯାଇଛି। ସେଥିରେ ମୁଁ 1 କପ୍ ମିଲ୍କ ପାଉଡ଼ର ମିଶାଇଦେବି। ହଁ ଆଜ୍ଞା, ଯେଉଁ କପ୍ରେ ଆପଣ ମାପିକି ଅଟା ନେଇଥିବେ, ସେଇ କପ୍ରେ ହିଁ ମିଲ୍କ ପାଉଡ଼ର ମିଶାଇବେ। ଯଦି 2 କପ୍ ଅଟା ନେଇଥିବେ, ସେଥିରେ 1 କପ୍ ମିଲ୍କ ପାଉଡ଼ର ମିଶାଇବେ। ମୁଁ ଏଠି ଦେଖିପାରୁଥିବେ, ମୁଁ କିଛି ଘିଅ ନେଇଯାଇଛି। ଆପଣ ଚାହିଁଲେ ଏଠି ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଯେହେତୁ ମୁଁ ଅଟାରେ ତିଆରି କରୁଛି, ମୁଁ ସେଇଥିପାଇଁ ଘିଅ ୟୁଜ୍ କରି। ଦେଖିପାରୁଥିବେ, ମୁଁ ଏଠି ହାଫ୍ ଚାମଚ ନେଇଯାଇଛି କି ବେକିଂ ପାଉଡ଼ର। ସେଥିରେ ମୁଁ କିଛି ସୋଡ଼ା ଦେଇଛି, ତା ସହିତ ମୁଁ କିଛି ଲୁଣ ଦେଇଛି ଆଉ ଗୋଟେ ଛୋଟ ଚାମଚ ଚିନି ଦେଇଛି। ଆପଣ ତାକୁ ଭଲ ଭାବରେ ଖାସ୍ତା କରି ଗୋଳେଇ ନେବେ। ଏମିତି ଦୁଇ ହାତ ଲଗେଇ ଭଲକି ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଦେଖିବେ, ହାତରେ ଯେମିତି ଖାସ୍ତାଟା ମୁଠା ହେଇଯାଉଥିବ। ଯଦି ଏମିତି ଆପଣଙ୍କର ହେଇଯାଉଥିବ, ତାହେଲେ ଦେଖିବେ ଯେ ଆପଣଙ୍କର ଖାସ୍ତାଟା ରେଡ଼ି ହେଇଯାଇଛି। ସେଥିରେ ମୁଁ କିଛି ଉଷୁମ କ୍ଷୀର ନେଇଛି। ତାକୁ ଅଳ୍ପ ଅଳ୍ପ ଦେଇ ଅଟା ଚକଟିଲା ଭଳିଆ ଚକଟି ନେବା। ଦେଖିପାରୁଥିବେ, ମୋର କେମିତି ଅଟାଟା ଚକଟି ଯାଉ, ତା ଭିତରଟା କେମିତି ହେଇଛି। ତାପରେ ଆମେ ତାକୁ ଭଲ ଭାବରେ ଗୋଟେ ପଟା ନେଇ ଗୋଲ କରି ତାକୁ ବେଲି ନେବା। ହଁ ଆଜ୍ଞା, ଏଇ ଜିନିଷଟାକୁ ବେଲିବା ବେଳେ ଧ୍ୟାନ ରଖିବେ, ଯେମିତି ମୋଟାଟା 1 ଇଞ୍ଚରୁ ହାଫ୍ ଇଞ୍ଚ ରହିବ। ଯଦି ବେଶୀ ପତଳା ହେଇଯିବ, ତାହେଲେ ଆମର ମିଠାଟି ଭଲ ହେବ ନାହିଁ ଆଉ ଫୁଲିବନି। ଯଦି ଆପଣ 1 ଇଞ୍ଚରୁ ହାଫ୍ ଇଞ୍ଚ ଭିତରେ ରଖିବେ, ତାହେଲେ ଦେଖିବେ ଆପଣଙ୍କର କଡ଼େଇରେ କେଡ଼େ ସୁନ୍ଦର ଭାବରେ ମିଠାଟି ରେଡ଼ି ହେବ। ଏମିତି ଭାବରେ ଆମେ ସବୁତକ କାଟି ନେବୁ। ହଁ ଆଜ୍ଞା, ମିଠା ଆପଣମାନେ ଭାବୁଥିବେ, ଅଟା ଏ ମିଠା ଯେଉଁ କହୁଛି, କ'ଣ ତିଆରି କରିବ? ଏଇଟା ଆମେ କରିବୁ ଯେ ହେଉଛୁ। ଆପଣମାନେ ତ ପ୍ରସ୍ତୁତ ମାନେ ପ୍ରୋସେସ୍ରୁ ଜାଣିପାରୁଥିବେ ଏଇଟା କ'ଣ କରୁଛି। ତଥାପି ମୁଁ କହି ରଖୁଛି, ଏଇଟା ମୁଁ କ୍ଷୀର ଗଜା ପ୍ରସ୍ତୁତ କରୁଛି। ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିହାତି କରିବେ ଆଉ ଶେଷରେ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ମୁଁ ଏଠି କରେଇରେ ତେଲ ନେଇଛି ଆଉ କରେଇର ତେଲଟାକୁ ହାଲକା ଉଷୁମ କରିବେ, ବେଶୀ ଗରମ କରିବେନି। ବେଶୀ ଗରମ କଲେ ଆମର ମିଠାଟି ଭଲ ହେବ ନାହିଁ। ଲୋ ଫ୍ଲେମ୍ରେ ତାକୁ ଆମେ ଗୋଟେ ଗୋଟେ କରି ଛାଡ଼ିଦେବୁ ଆଉ କିଛି ସମୟ ଫୁଲିଗଲା। ଦେଖିପାରୁଥିବେ, ସେ ଫୁଲି କେମିତି ଉପରକୁ ଭାସି ଯାଇଛି। ଫ୍ଲେମ୍ଟା ଆଜ୍ଞା ଲୋ ରଖିଦେବେ, ହାଇ କରିବେନି। ଦେଖିପାରୁଥିବେ, ଗୋଟେ ପଟ ହେଇଯାଇଛି, ମୁଁ ଆଉ ଗୋଟେ ପଟ ଓଲଟେଇ ଦେଇଛି। ଏପଟେ ଦେଖିପାରୁଥିବେ, ମୁଁ ପୁଣି ଗୋଟେ କରେଇ ନେଇଛି। ସେଇ କପ୍ ମୁଁ ସେଇ କରେଇରେ କପ୍ରେ ମାପିକି 2 କପ୍ ଚିନି ଆଉ 2 କପ୍ ପାଣି ଦେଇ ଦେଇଛି। କିନ୍ତୁ ଆପଣମାନେ ଯେତିକି ଚିନି ନେବେ, ସେତିକି ପାଣି ଦେବେ। ଦେଖିପାରୁଥିବେ, ତାପରେ ମୁଁ କିଛି ଗୁଜୁରାତି ସେଥିରେ ପକାଇ ଦେଇଛି। ଆପଣମାନେ ଚାହିଁଲେ ସେଥିରେ ମଧ୍ୟ କେଶର ପକାଇ ପାରିବେ, ଫ୍ଲେଭରଟା ଭଲ ଆସିବ। ତାପରେ ଦେଖିପାରୁଥିବେ, ମୁଁ ସେପଟରୁ ମୋର ମିଠାଟି ଛାଣି ଦେଇଛି। କେମିତି ଦେଖାଯାଉଛି, ଏମିତି ଲାଲ ଲାଲ କରି ଛାଣି ନେବେ। ଲୋ ଫ୍ଲେମ୍ରେ ଛାଣି ଦେଇ ଶିରାରେ ପକାଇଦେବେ। ଦେଖିବେ, ଶିରାରେ ଯେମିତି ମିଠା ଗୁଡ଼ିକ ବୁଡ଼ିକି ରୁହେ। ତାକୁ 2 ଘଣ୍ଟା ପାଇଁ ଛାଡ଼ିଦେବେ। ଦେଖିବେ କେମିତି ହେଇଛି। ଦେଖିପାରୁଥିବେ, ମୋ ମିଠାଟା କେମିତି ଦେଖାଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।